बंधुगण घरे विवाह योग्य पुओटीए थिले सबु माँ मानकर इच्छा घरे केबे बाहाघरर जोड़ी महुरी बाजिब आ घर को नुआ बोहूटी आसीब सेथिपाई से बापा मानकु बसई उठेई दियंती नाही। तेबे किछि किछि बापा मानकर लक्ष्य ए दिगरे थाए। आशा करे आपण माने बुझी पारुथुबे मु कोन कहिया को जाउछि माने यौतुक। हाँ आज्ञा से यौतुक प्रथा डाउरी सिस्टम जहाँ आम समाज रे एक डिस्ग्रेसफुल ट्रेडिशन हो जाइछि। तेबे ता द्वारा समाज रे कहार किछि केबे भल हेइछि बा हेबो ताहा एक बिग क्वेश्चन। एई कॉन्टेक्स्ट रे आसंतु देखिबा आजिर नाटक बोहू कटकियाणी। प्रवेशण करुछंती बे एरिया नाटुआ गोष्ठी, in short BANG. We would like to dedicate this drama to the memory of our very own Subrat Bhai, who is no longer with us today, but was the cast member of this drama in an earlier enactment. Remembering Subrat Bhai, Subrat Mahapatra, we miss you a lot. Here's to Bohu Katakyani. हे लोकनाथ, हे लिंगराज ओ महाप्रभु, तुमर एते ब्रांच खोली गलानी जे कस्टमर ढेरे बढ़ी गले। आउ आउ टाइम कहीं जे प्रभु आम कथा शुणा को। प्रभु डेली तो तुमरी नारे तुमरी पाखरे 10 टंकार गंजेई भोग कली आउ टाणी। प्रभु तुमरी पाखरे भांग भोग करी टेले लेखे सकाळे आउ संजे खाई। आउ आउ कौन भोग करी प्रभु? मोर कल ये दुखर कांदना शुणी बोली प्रभु? मोर कल ये हाथ को दी हाथ करी बोली प्रभु? सेठी गोटे किए बुदा भलिया में होउची। कौन कहला भाईला? मोर ये दुखर कांदना तुमको बुदा भलिया शुभुची। चिन्हि पारुन? ये परा मोर गुंडुची मौसांक पुआ गोधी। हाँ भाईला गोधी। ये कांदुचु काई की? ये कौन है चिकिरे तोर? भाईला तोटा करुन तो मुझे तेरी की। ये तू कौन मो भारीजार भौणी जे मु तते हा करिवि? ये खोली की कहो। मल्ला जा ए घर बुड़ी ए पानी आंठी हेलानी ए कहूच कोन ना मेघ उठेची। किछि बुझी पारुन? देखुन आम गोधी केमिटी कांदी कांदी की खरा दिनिया बंधा कोबी परी देखा गलेनी। भाईला मोर कल ये हाथ को दिया तो हबनी। मो हांडी रे कल किए चाउल पकेइबेली। भाईना मु कौन एमती सारा जीवन विधवा रही भाईना? विधवा? अरे सहीटा विधवा नुहरे गोदी,
ସେଇଟାକୁ କହନ୍ତି ଅଥରା। ହଁ ସେଇଟା ସାରା ଜୀବନ କଳ ମୁଁ ଏ ଓଥରା ରହିଯିବି। ବୁଝିଲୁ ଗଧି? ଇଏ ଶଙ୍କର ମହାପ୍ରଭୁ ଯାହା ନ କରିପାରିବେ ତୋର ଏ ଦଣ୍ଡି ମରା ଶଙ୍କର ଭାଇନା କରି ଦେଖେଇ ଦବ। ତୁ ଆଉ ସକ ସକ ହ ନା ଟେଲା ବାହାରି ପଡିବ। ତୁ ଖାଲି କହିଦେ ତୋର କୋଉ ପ୍ରକାରିଆ ମାନେ କୋଉ ଡିଜାଇନର ହା ଦରକାର। ଏ ଭାଇନା ଆମେ ତ ହେଲୁ ଭିକାରୀ, କିଏ ବୁଝିଲୁ କ୍ଷୀରି ପୁରୀ। ଆଉ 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 ପାଛ ବିଚାର କରନି, 30 ପୁରୀ 31 ଧକ୍କା ମାରିଲାନି ଭାଇନା। ସତେ ମୋ ପାଣି କଖାରୁଟା ମୋର କଷି କାକୁଡି ହେଇଗଲାଣି। ତମେ ଯାଅ ଟିକେ ଗୋଧିଙ୍କୁ ନେଇ ଗୋସେଇଙ୍କ ପାଖକୁ, ମୁଁ ଯାଏ ଟିକେ ଠାକୁରାଣୀଙ୍କ ପାଖରେ ନେହୁରା ହେଇକି ଆସେ। ଗଦି ଏବେ ମୋ କଥା ଶୁଣ। ଘରକୁ ଯିବୁ, ପ୍ରଥମ କେଇ ଦିନ 2 ଘଣ୍ଟା ସକାଳେ ଆଉ 2 ଘଣ୍ଟା ସନ୍ଧ୍ୟାବେଳେ ବସି ପୂଜା କରିବୁ। ଆଗରୁ ତ କେବେ ପୂଜା କରିନୁ। ହେଇଟି ଘରେ ଭାବିବେ ପୁଅ କଣ ଆମର ଘର ସଂସାରୀ ହବାକୁ ଚାହୁଁନିଟି। ହେଇଟି ଧଡ଼କିନା ତ ବାହାଘରଟା ହା କରିଦେବେ। କଣ ବୁଝିଲୁ ଗଧି? ନା ମୋ କଥାଟା ତ ମୁଣ୍ଡ ଉପରେ ଚକର ଖାଇ ହା ହେଇଗଲା? ମୁଁ ପରା ଜାଣିଛି ମୋର ଇଏ ଦଣ୍ଡି ମରା ଶଙ୍କରା ଭାଇଲା ଏ ସାରା ଦୁନିଆର ଦଣ୍ଡି ମାରିଦବ ପଛେ ମୋର ମାରି ବୋଲି। ଏ ଭାଇନା ଇଏ ଆମ ଭାଉଜଙ୍କ ଭଳିଆ ଗୋଟେ ସୁଗୃହିଣୀ ଆଣିଦବ ତ? ତୁ ମୋ ସ୍ତ୍ରୀ କଥା କାହିଁକି କହୁଛୁ କହିଲୁ ରେ ଗଦ? ଲକ୍ଷରେ ଗୋଟାଏ। ଯେତେବେଳେ ଯାହା କହିଲି ସେଇଆ। ଆଉ ତା ନୁହେଁ କଣ, ଆମ ଭାଉଜ ସେମିତିକା ବୋଲି ନା। ବୁଝିଲୁ ରେ ଗଧି? ଇଏ ଯୋଉ ଶୀତ ଦିନ ରାତି 11ଟାରେ ଆସି ପହଞ୍ଚିଲି, କହିଲି ଦେଖିଛି ହା କରି ଗରମ ପାଣି ଦରକାର। ଇଏ ଗରମ ପାଣି କରି ଦେଇଦେଲା ନା। ଭାଇନା ଏଭଳିଆ ଗୋଟେ ସ୍ତ୍ରୀ ପାଇ ତାକୁ ହଇରାଣ କରୁଚଲା। ଇଏ ଯୋଉ ଶୀତ ଦିନ ଯୋଉ ଥଣ୍ଡା ପଡିଛି ରେ ଗୋଧି, ଇଏ ଥରି ଥରିକି ହାକୁ ହା ବାଡେଇ ହେଇଯାଉଛି। ଇଏ ଗରମ ପାଣି ନହେଲେ ଥଣ୍ଡା ପାଣିରେ କେମିତି ଏ ମା ଛୁଆ ମିଶେଇ 13 ଜଣଙ୍କର ବାସନ ମାଜିବି କହିଲୁ? ଭାଇନା ତୁମର ଭାଗ୍ୟ ବାସନ ମାଜୁଛୁ। ଆଉ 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 ମୁଁ କଣ ବାସନ ମାଜିବିନି? ମାଜିବୁ ନିଶ୍ଚୟ ମାଜିବୁ ରେ ଗଧି, ନିଶ୍ଚୟ ମାଜିବୁ। ଇଏ ଦଣ୍ଡି ମରା ଶଙ୍କରା ଭାଇନାର କଥା। ପ୍ରଥମେ ଚାଲେ ଇଏ ପଣ୍ଡିତ ଗୋସାଇଙ୍କୁ ତ ହାତଟା ଟିକେ ଦେଖେଇଦବା। ଚାଲେ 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 ଜଲ୍ଦି ଚାଲ ଜଲ୍ଦି।
ଗୋସେଇ ଗୋସେଇ ତୋଳିକି ଆୟୁଷ୍ମାନ ଭବ। ଆରେ ଧ୍ୱଂସ ହେଇଯିବ, ବସୁଧା ଫାଟିଯିବ, ସ୍ୱର୍ଗ ଛିଡ଼ି ପଡ଼ିବ। ଆରେ ଯୋଉ ଗୋସେଇ ବାଟରେ ଚାଲିଗଲେ ଗାଁ ବୋଦା ତାଙ୍କୁ ବାଟ ଛାଡ଼ି ଦିଏ, ତାଙ୍କୁ ପୁଣି ସେ ଠକି ଦେଇ ଚାଲିଗଲା। ହଉ ରହ ରହ, ତା କଥା ରାହୁ ଆଉ କେତୁ ବୁଝିବେ। ଆରେ ବାପା ଦଣ୍ଡି ମରା ଶଙ୍କରା, ତୁ ଇଆଡ଼େ କୁଆଡ଼େ କି? ଗୋସେଇ ଓଳିକି ଗୋସେଇ, ଏଇ ଆମ ଦିଅର ଗୋଧିଙ୍କ ପାଇଁ ଆସିଥିଲି। ଗୋଧି ଆସ, ଗୋସେଇଙ୍କୁ ଟିକେ ନଇକିରି ମୁଣ୍ଡିଆ ମାର। ହେଲା ହେଲା, ଆୟୁଷ୍ମାନ ଭବ, ବୁଢ଼ାଟିଏ ହେଇଥା। ଏମିତି ତ ଦର ବୁଢ଼ା ହେଇଗଲଣି, ଗୋସେଇ ବୁଢ଼ା କ'ଣ ହେବି? ଆରେ କ'ଣ ହେଇଛି କହୁନୁ? କ'ଣ ନ ହେଇଛି ପଚାରୁନାହାନ୍ତି? ଆରେ କ'ଣ ନ ହେଇଛି କହ। ତେରିକି କ'ଣ ହେଇଛି ପଚାରୁନାହାନ୍ତି? ତେରିକି ହଇରେ, ତାର କ'ଣ ହେଇଛି କିରେ? ମାନେ ଏଇ ବୟସରେ ଯାହା ହବା କଥା ତ, ମାନେ ଝିଅ ପିଲା କଥାଟି। ଗୋସେଇ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ କ'ଣ ଆଉ ଅଛି କହିଲେ? ଗୋସେଇ ବହୁତ ଆଶା ଭରସା ନେଇକି ଆସିଛୁ ଗୋସେଇ, କେମିତି ହେଲେ ତାଙ୍କୁ କୂଳକୁ ଲଗେଇ ଦିଅନ୍ତୁ। ଦେଖୁନାହାନ୍ତି ପାଣି ବାଲା ପଇଡ଼ କେମିତି ଶୁଖିକି ଖୁରୁଡ଼ି ନଡ଼ିଆ ପରି ଦିଶିଲେଣି। ଗୋସେଇ ମୋ ଦେହରେ କ'ଣ ବାଡ଼ୁଅ ପାଣି ପଡ଼ିବନି? ଆରେ ପଡ଼ିବ ପଡ଼ିବ, ଦେଖି ଦେଖି ଟିକେ ହାତଟା ଦେଖେଇଲୁ ତୋର। ଆରେ ଏମିତି ତ ହବା କଥା ନୁହଁ। ରାହୁ ଆଉ କେତୁ ଚନ୍ଦ୍ରମଙ୍ଗଳଙ୍କ ସନ୍ଧିରେ ପଶି ଯାଇଛନ୍ତି। ରହ ରହ, ଟିକେ ଭଲ କି ଦେଖେ ତୋ ହାତଟା। ଆରେ ମାଉଣ୍ଟ ଜୁପିଟର ଏକଡ଼େ ବଙ୍କା ତ ମାଉଣ୍ଟ ଲୁନାର ସେକଡ଼େ ବଙ୍କା। ତସ୍ୟ ଜୀବନଟା ଫାଙ୍କା ଫାଙ୍କାରେ ଗୋଧି। ଗୋସେଇ ତା ମାନେ କ'ଣ ସାରା ଜୀବନ ସେ ମୋଟିକିଆ ରହିଯିବେ? ଗୋସେଇ यार किसी उपाय नहीं गोसाई। अरे उपाय नहीं हरे कुछ तो। अरे ये गोसाई थाउ थाउ पुणी उपाय नहीं। अरे ग्रह शांति करई दबा आउ शांति नहले बदलई दबा। एई गोसाई खड़ी बुलई दब जे राहु केतु बिछा कर्कट मांकड़चित मारी पड़ेबे। गोसाई निकट भविष्यत रे हला भलिया लागुचिटी। गोसाई कोण हेले करंतु देखु नांती ए फुली फाली चितो पिठा भलिया थिले ए सुखी साखी की चकुली पिठा परी देखा गलेडी। कि देखी बाहाघरटा हेगला बोली जानो कटकरू प्रस्ताव आसिबो बुझिलो। दंडी मरा शंकरा एबे ग्रह शांति कामटा आरंभ करिदबा। हाँ गोसाई आरंभ कर दियंतु। हमें आसिलु गोसाई ओळिकी। हाय हाय ओळिकी। अरे किछिटा अग्रिम देले सिना काम आरंभ करिबा। अरे सुन सुन बेसी नाही मो 5टी मुद्रा हेले भी चलिबो बुझिलु ना। गोसाई ये मु तो तेल लगेई लुंगी पिंदी गाधे बाहरी थिली आउ से तो सही लुंगी रे
ସେ ହାଟା ନାହିଁ ମୁଁ ଆସିଲି ଗୋସେଇ ଗଦି ସମ୍ଭାଳରେ ଗଦି ସମ୍ଭାଳେ ହଇରେ ଗଧି ତୋ ପାଖରେ କ'ଣ ଅଛି କି ରେ? ଆରେ ଶୁଣେ ଶୁଣେ, ଗୋଟିଏ ବି ମୁଦ୍ରା ହେଲେ ଚଳିବ, ବୁଝିଲୁ? ଶୁଭସ୍ୟ ଶୀଘ୍ରମ୍, ରାହୁ କେତୁ କଥା ତ। ଗୋସେଇ ଟିକେ ଲଜ୍ଜା ଲାଗୁଛି। ହେଲା ହେଲା, ଆରେ ଲଜ୍ଜା ଲଜ୍ଜା ହେଲା ପୁରୁଷର ଭୂଷଣ। ଗୋସେଇ ଏ କଥା କ'ଣ କି, ଆସିଲା ବେଳେ ଗୋଟେ ଆଠିଣି ନେଇକି ଆସିଥିଲି। ଆରେ ହେଲା ହେଲା ଚଳିବ, ଆରେ ଘର କଥା ତ, ଆଠେଣୀ ବି ଚଳିବ। ଆଉ କ'ଣ ଅଛି କି? ଦିଟା ପାନ ପରା କିଣି ଦେଇଥିଲି। ଆରେ ମାନେ ଖଣ୍ଡେ ପାନ ହେଲା ଦେ। ଆଉ କ'ଣ ଅଛି କି? ଦିଟା କପଡ଼ା ଖାଇ ଦେଇଥିଲି। ଆରେ ଧେତ୍ତେରି କି ହଇ ହେ ତମେ ଜାଣିଲଣି ଟି? ହଇ ହେ ଜାଣିଲଣି ଟି? ନା ନା, ଏ ନା କ'ଣ ମ? ହଁ, ଆରେ ବାବୁ, ଆରେ କହିଲେ ସିନା ଜାଣିବି। হ্যাঁ, ଆରେ ମୁଁ କ'ଣ ଅନ୍ତର୍ଯାମୀ? ଆରେ ମୁଁ ପରା ଗୁଣ୍ଡୁଚି ମହାପାତ୍ର। ଆଉ ତାହେଲେ ଦେଖୁନ ମୋ ଛୁଆଟା କ'ଣ ହେଇଗଲାଣି? ହଇଓ, କାହା ଛୁଆ? କୁକୁର ଛୁଆ ନା ବିଲେଇ ଛୁଆ? ତମରି ଛୁଆ ମୋ ଗୋଦି ମ। ଓ ଆରେ ଗୋଧି ବୋଉ, ଆରେ ସେମିତି କ'ଣ କହନ୍ତି? ସତ ଯେମିତି ଗୋଧି ତମର କେହି ନୁହଁ, ତମରି ଛୁଆ ପରା। କ'ଣ କହିଲ? ମୁଁ କ'ଣ ବାହାଇକି ଆସିଲା ବେଳକୁ ତାକୁ ବାପ ଘରୁ ଯୌତୁକରେ ଆଣିଥିଲି ନା କ'ଣ ମ? ହଁ, ନା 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 ନା, ସେ ମୋ ସାଙ୍ଗରେ ବାହାଘରରେ ବରଯାତ୍ରୀରେ ଆସିଥିଲା। ଏଇ କହିଦଉଛି, ତମ ସାଙ୍ଗରେ ମୁଁ ଏଠି କଜିଆ କରିବାକୁ ଜମା ଆସିନି। ଗୋଧି କଥା ବୁଝ। ଛୁଆଟା ମୋର କିଛି ଖିଆ ନାହିଁ ପିଆ ନାହିଁ, ଘଣ୍ଟା ଘଣ୍ଟା ବସି ପୂଜା କରୁଛି, ମଠକୁ ଯାଉଛି। ପୂଜା କରୁଛି? ଆରେ କରିବ ନାହିଁ, ଗୋଟେ ଆଧ୍ୟାତ୍ମିକ ରକ୍ତର ଛୁଆଟା ତ। ଏର ପୁତ୍ର କାହାର? ସରିଗଲା ମଉସା, ମାଉସୀ ସବୁ ସରିଗଲା। ଆରେ ବାପା ଶଙ୍କରା, ଇରେ କ'ଣ ସରିଗଲା? ଗୋଧି ବାବାଜୀ ହବ ବୋଲି ମଠରେ ବସିଛି। ମୁଁ ଆଉ ସହିପାରିଲିନି, ପଣ୍ଡିତ ଗୋସାଇଙ୍କ ପାଖକୁ ଯାଇଥିଲି। ମଉସା, ହଁ, ଗୋସେଇ କହିଛନ୍ତି ବାହାଘରଟା କଟକରେ ହବ। ଆରେ ମା ପାରୁ, ମତେ ଆଉ ଶୁଣା ନା ରେ, ସେ କଥା ଶୁଣା ନା, ସେ ଗୋଧି ବୋଉକୁ ଶୁଣା। ଆରେ ଶୁଣୁଛ କି? ଇରେ ସହର ତ ସହର, ଫେରେ କଟକ ସହର। ବାପା ଶଙ୍କରା, ଝିଅ ପାରୁ, ତମେ ମାନେ ଟିକେ ତା କଥା ବୁଝରେ। 9ଟା ନୁହଁ କି 6ଟା ନୁହଁ, ଗୋଟିଏ ବୋଲି ବିଶିକେଶନ। ଏ କହି କହି ମୋ ପାଟି ଖନି ମାରିଗଲାଣି। ବୁଝିବି କ'ଣ? ହଁ। ବୁଝିବି କ'ଣ ମାଉସୀ, ହଁ। ବୁଝିକି ଆସିଛି। ହଁ। କଟକ ଯାଇଥିଲି ହା କିଣିବା ପାଇଁ। ଜଣେ ଭଲ ଲୋକି ଦେଖା ହେଇଥିଲେ। ସେ କାହାର ପ୍ରସ୍ତାବ ନେଇ ମାଉସୀ ଆସୁଛନ୍ତି। ଆସୁଛନ୍ତି। ଦେଖିଲଟି ଗୋଧି ବୋଉ, ଆରେ କଟକରୁ ପୁଣି ତାଙ୍କ ଆଡୁ ପ୍ରସ୍ତାବ ନେଇ ଆସୁଛନ୍ତି। ବାପା ଶଙ୍କରା, ଇଏ ମାଣିଆ ବାଲା ଘର ତ। ମଉସା, ଇଏ ଭଲ ଲୋକିଟି ଯାହା କହିଲା ନା, ଶୁଣିଲେ ତେରା ହେଇଯିବ। ମାଉସୀ, ଯଦି ସେଠି ବାହାଘର ହେଲା ଜାଣ, ଏ ଗଦିର ଖୋଲିଗଲା। ଯା ହଉ, ଏତେ ଦିନ ପରେ ଗୋଧିଙ୍କ ମୁହଁ
ବାନ୍ଧବୀ ପରି ଦେଖାଯିବ। ମାଉସୀ ହଁ। ବୁଝିଲ, ହଁ ବୋହୁ ପଛେ ହଉ ଗାଡି, ନା ତାର କଟିକି ଆଣି ଗାଁ କନିଆ ଜୀବନି ଆଣି। ଇରେ ନାକରୁ ତାର ବହେ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ମୁଁ ପଡ଼ି ଯାଉଥାଇ କି, ମୁଁ ପଡ଼ି ଯାଉଥାଇ କି, ମୁଁ ପଡ଼ି ଯାଉଥାଇ କି, ଏ ବାବା, ଆରେ କ'ଣଟା କୁଆଡ଼େ ଗଲା? ଆରେ ଟିକେ ଆମ କଥା ଶୁଣ। ଓଃ ବାବୁ, କ'ଣ ଶୁଣିବି? ଆଚ୍ଛା ବାବୁ, ଏ ବାଟରେ ଗୋଟେ କୁକୁର ଗଲା ଦେଖିଛ କି? ଗୋଟେ ଚେନ୍ ଲଗେଇଛି, ଗୋଟେ ଘଣ୍ଟି ଝୁଲୁଛି। ହଁ, ଏଇ ବାଟରେ ତ ଗଲା। ଆରେ କାହିଁ କ'ଣ ହେଲା କି? ଓଃ ଶୁଣ ବାବୁ, ଗୋଟେ ଶୁଆ ଆଣିକି ରଖିଲି, ତାକୁ କାମୁଡ଼ିଲା, ସିଏ ପଳେଇଲା। ଗୋଟେ ନେଉଳ ଆଣିକି ରଖିଲି, ତାକୁ ବି କାମୁଡ଼ିଲା, ସିଏ ବି ପଳେଇଲା। ମୋ ଶାଶୁ ଆସି ମାସେ ହେଲା ରହିଲେଣି, ତାକୁ କିଛି କରୁନି। କୁଆଡ଼େ ଗଲା? କୁଆଡ଼େ ଗଲା? ଓହୋ, ଆରେ ସେ ଯୁଆଡ଼େ ଯାଉନା କାହିଁକି, ମୁଁ ତୁମର ଏଇ ଗୁଣ୍ଡୁଚି ମହାପାତ୍ର ପୁଅ ପାଇଁ କଟକରୁ ଗୋଟେ ପ୍ରସ୍ତାବ ନେଇକି ଆସିଛି। ଭଲ ଭଲ। ଆଚ୍ଛା ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ? ଅସୁବିଧା ମାନେ ରାସ୍ତା ଦେଖିଛ ତ, ଏ ମର୍ଦ୍ଦ ଲୋକ ବୋଲି ସମ୍ଭାଳି ଦେଲି। ଏ ବାପା, ଏ ସରକାରକୁ କହିକି ତମର ଏଇ ରାସ୍ତାର ନାଁଟାକୁ ଡେଲିଭରି ରୋଡ୍ ରଖିଦଉନ। ମାନେ ବୁଝିଲ, ତମ ଗାଁର ଝିଅ ବୋହୂ ଆଉ ଏ ପିଲାପିଲି ଜନ୍ମ କରିବା ପାଇଁ ଆଉ ହସ୍ପିଟାଲ ଯିବା ଦରକାର ନାହିଁ। ଏଇ ରାସ୍ତାରେ ନେଇ ଆସିବ, ବାଟରେ ପିଲା, ଏ ଧକଡ଼ ଚକଡ଼ ଧକଡ଼ ଚକଡ଼। ଇଏ ଗୋଧି ବାବୁ କେମିତି ପିଲା? ଭଲ ପିଲା। ହଁ, ମୁଁ ତ ବାବୁ ବାହାରେ ରହୁଥିଲି, ଯେବେ ଗାଁକୁ ଆସିଲି ଭାରି ହାଲିଆ ଓ ହେଇଗଲି। ହାଲିଆ, ହଁ ସିଏ ଯେମିତି ମୋତେ ଦେଖିଲେ, ହଁ। ମୋ ଗାଁ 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 ଆପଣଙ୍କର ଓ ବାବୁ ଟିକେ ଦମ ନେଇକିରି କୁହ। ମୋ ଗାଡ଼ିଟା ଓ ନେଇକି ଗାଡ଼ି ପଳେଇ ଗଲେ। ଦି ଦିନ ପରେ ଆଣିକି ଦେଲେ। ଭାରି ବିରକ୍ତ ଲାଗିଥିବ ନାଇଁ କ'ଣ? ଗାଡ଼ି ପରା ହେଲା ଆପଣଙ୍କର ଗୋଡ଼। ଭଲ ପିଲା, ହଁ, ହେଲେ ସେ ମୋ ପୁଣି ଓ ଏ ଟିକେ ବାବୁ, ଏ ଟିକେ ମତେ ଖାଲି ଏଥର କହିଦିଅ, ବହୁତ ହେଇଗଲା, ତାଙ୍କ ଘରଟା କୋଉଠି? ସିଧା ପଳେଇବେ, ହଁ, ଏଇ ଯୋଉ ବାଟରେ ଷଣ୍ଢଟା ଶୋଇଛି ଷଣ୍ଢ। ସେଇଠି। ଓହୋ, ମୁଁ ତାହେଲେ ଯାଏ, ସେ ଷଣ୍ଢ କାଳେ ଆଉ କାହା ଘର ଦୁଆରକୁ ପଳେଇବ। ମୁଁ ଚାଲି ଯାଉଥାଏ, କୁଆଡ଼େ ଗଲା? ମୁଁ ଚାଲି ଯାଉଥାଏ, କୁଆଡ଼େ ଗଲା? ଚାଲି ଯାଉଥାଏ, ମୁଁ ଚାଲି କୁଆଡ଼େ ଗଲା?
ଆରେ ଆରେ ଏ ଦେଖ ମ ହଁ ଏ ଘର ତ କ'ଣ ପୁରା ସଜେଇ ଦେଇଛ। ହଁ ଇଏ ଚିଆର ଟେବୁଲ ପଡ଼ିଛି ହଁ। ଏ କୋଉଠୁ ଆଣିଲ? ଏ ପଡ଼ିଶା ବାଙ୍କ ବାଙ୍କ ଘରୁ କି? ହେ ଭଲ ଭଲ। ଆଜି କ'ଣ ଆମ ଘରକୁ କିଏ ଆସୁଛନ୍ତି କି? ଧେତେରିକା ରାତି କଥା ତ ସକାଳକୁ ମନେ ନଥିବ। ମନେ ନାହିଁ କି ଆଜି ପରା ଭଲ ଲୋକେ ଆସୁଛନ୍ତି ମୋ ଗୋଦିକୁ ଦେଖିବା ପାଇଁ। ହଁ ରୁହ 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 ହଁ। ଏ ଭଲ କଥା। ହଁ। ତମେ ଗୋଟେ କାମ କରନ୍ତନି ହଁ। ଏ ସେଇ ବାଙ୍କ ଭାଉଙ୍କ ଘରକୁ ଯାଇକି ହଁ। ତମ ପାଇଁ ଖଣ୍ଡେ ଭଲ ଶାଢ଼ୀ ହଁ। ମୋ ପାଇଁ ଖଣ୍ଡେ ପଞ୍ଜାବୀ ଆଣନ୍ତନି। ହଁ ହେଁ? ହଁ ହଁ ମୁଁ ଯାଉଛି। ମୁଁ କ'ଣ ଭାବୁଥିଲି କି ହଁ। ସେ ଯୋଉ ବାଙ୍କ ବାବୁଙ୍କ ଘରେ ଯୋଉ ଚାକରଟା କାମ କରୁନି ହଁ ହଁ ତାକୁ କହିଦେଇ ଆସୁଛି। ହଁ, ହଁ। ସେ ଆସି ଆମର ଟିକେ ବୋଲାକ କରିଦବ ଆଉ କ'ଣ କହୁଛ? ହଁ ବଢ଼ିଆ କଥା ହଁ ବଢ଼ିଆ। ତାହେଲେ ମୁଁ ଆସୁଛି। ଆସ, ଆସ। ହଉ ସେ ଭଲ ଲୋକ ଆସୁଥିବେ ମୁଁ ଟିକେ ଆ ଭିତରେ ବସିକି ସେ ଯୌତୁକ ଲିଷ୍ଟଟା ଟିକେ ବନେଇଦିଏ। ସେ ପୁଅ ପାଇଁ ସୁନା ଚେନ୍ ମୁଦି ଘଣ୍ଟା ସାଇକଲ ରେଡ଼ିଓ। ଆବେ ସାଇକଲ କିଏ ଆଜିକାଲି ଚଲାଉଛି? ସ୍କୁଟର ରେଡ଼ିଓ ନୁହଁ ଏ କଲର୍ ଟିଭି। ଆଉ ଗୋଟେ କ'ଣ ତ ଏ ଥଣ୍ଡା ଆଲମାରିଟାକୁ କ'ଣ କହନ୍ତି? ଥଣ୍ଡା ଆଲମାରି। କିରେ ବାପା ଶମ୍ଭୁ ଆସ। ଆରେ ବୁଝିଲୁ ଆଜି ଆମ ଘରକୁ ଏ ଲୋକ ଆସୁଛନ୍ତି ଆଉ ତୁ ଏଇଠି ଠିଆ ହେଇଥିବୁ। ମୁଁ ତତେ ଯାହା କହିବି ସେୟା କରିବୁ। ମୁଁ କଣ କରିବି ମତେ ଟିକେ ଆଗରୁ ଭଲ କି କହିଦେଇଥା ବାବୁ। ଆରେ ଶୁଣ ମ ଆଉ ମୁଁ ଯେତେବେଳେ ଡାକିବି ଶମ୍ଭୁ ଚା ଆଣେ। ଆଜ୍ଞା ଆବେ ଚୁବେ ଶୁଣ ମୁଁ ଯେତେବେଳେ କହିବି ଶମ୍ଭୁ ଚା ଆଣେ ଆସି ପଚାରିବୁ ବାବୁ କୋଉ ଚା ଆଣିବି? ଇରେ ଆସାମ ଚା ନା ଦାର୍ଜିଲିଂ ଚା ନା କଲିକତା ଚା କ'ଣ କହିବୁ? ବାବୁ କୋଉ ଚା ଆଣିବି? ଆସାମ ଚା ନା ଦାର୍ଜିଲିଂ ଚା ନା କଲିକତି ଚା? ଆଉ ଯଦି ମୁଁ କହିବି ଶମ୍ଭୁ ମିଠା ଆଣେ ଆସି ପଚାରିବୁ ବାବୁ କୋଉ ମିଠା ଆଣିବି? କଲିକତା ମିଠା ନା ଦିଲ୍ଲୀ ମିଠା ନା ବମ୍ବେ ମିଠା କ'ଣ କହିବୁ? ହେରା ବାବୁ କୋଉ ମିଠା ଆଣିବି? ଦିଲ୍ଲୀ ମିଠା ନା ବମ୍ବେ ମିଠା ନା କଲିକତି ମିଠା? ସାବାସ୍ ଏବେ ଭିତରକୁ ଯା। ଏବେ ଭିତରକୁ ଯା। ହେଇ ଶୁଣୁଛ ମୁଁ ତମ ପାଇଁ ପଞ୍ଜାବୀଟା ନେଇ ଆସିଛି। ଶୀଘ୍ର ଗଳି ଦିଅ। ଆଉ ମୋର ପାଇଁ ଶାଢ଼ୀଟା ଆଣିଲି ଦେଖିଲ। ବଢିଆ ଶାଢ଼ୀ ହେଇଛି ତ। ହଉ। ତମେ ଶାଢ଼ୀଟା ବଦଳାଇ ଦିଅ। ହଁ। ମୁଁ ଏଇ ପଞ୍ଜାବୀଟା ଏଇଠି ପିନ୍ଧିବୁ। ହଁ, ସେ ମୁଁ- ଭଲ ଲୋକ ଆସୁଥିବୁ କି କ'ଣ? ହଉ ହଉ। ଆସୁ। ଆରେ ଇଏ ଗୁଣ୍ଡୁଚି ମହାପାତ୍ରେ ଘରେ ଅଛନ୍ତି? ଏ ଗୁଣ୍ଡୁଚି ମହାପାତ୍ରେ ଏ ଗୁଣ୍ଡୁଚି ମହାପାତ୍ରେ ଘରେ ଅଛନ୍ତି? ଆଜ୍ଞା ଓଳିକି ମୁଁ ଆଜ୍ଞା ହେଲି ସଚିତାନନ୍ଦ ପୂଜାରୀ। ଆଜ୍ଞା ଗ୍ରାମ ହାତୀ ପୋଖରୀ ଆଜ୍ଞା। ଆଉ ଜିଲ୍ଲା କଟକ। ମାନେ ପ୍ରସ୍ତାବଟା ହେଲା ବାହାଘର ଭାଇଆ ଦଣ୍ଡି ବରା ଶଙ୍କରା। ଆଜ୍ଞା ମୁଁ ହେଲି ଗୁଣ୍ଡୁଚି ମହାପାତ୍ର ବାଙ୍କି କଟକ। ଆସନ୍ତୁ ଆଜ୍ଞା ହଁ। ଆସନ୍ତୁ ଏଇଠି ଆଜ୍ଞା ବସନ୍ତୁ ଏଇଠି। ଆଜ୍ଞା ଆଉ ଆପଣଙ୍କର ଏଇ ଶଙ୍କର ବାବୁ ହଁ ପିଲା ବିଷୟରେ ସବୁ କହିଦେଇଛି। ସବୁ କହିଦେଇଛନ୍ତି ମାନେ ମାନେ ଗୋଟେ ଭଲ ପିଲା ଭଲ ଗୁଣରେ ଆଉ ଗୋଟେ କ'ଣ ବ୍ୟବସାୟ କରୁଛନ୍ତି ପରା। ଆଜ୍ଞା ଟିମ୍ବର ମର୍ଚାଣ୍ଟ। ଆଉ ପୁଅ କ'ଣ ଘରେ ନାହିଁ କି? ଆଜ୍ଞା ଏ ବ୍ୟବସାୟ କଥା ତ ଏଇ ଥିଲା ଏଇ ବାହାରି ଯାଇଛି
ଥିଲେ ଦେଖି ଦେଇଥାନ୍ତି। ନାଇଁ ମ ଗୋଟେ ପୁଅକୁ କ'ଣ ଦେଖିବ? ଆଜ୍ଞା। ପୁଅ ତ ପୁଅ, ବୁଝିଲେ? ମୁଁ ସେଥିରେ ଜମା ଜୋର ଦିଏନି। ମୁଁ ଆଜ୍ଞା ହେଲି କଟକୀ ଲୋକ। ଇଏ ପାଟିରେ ଗୋଟେ କଥା, ପେଟରେ ଗୋଟେ କଥା। ଭଲ ଭଲ ଭଲ। ଆଉ ଟିକେ ଚାହା ଖାଇଥାନ୍ତି। ଚାହା ମାନେ ଯେତେବେଳେ ଘର ନିଜର ହବାକୁ ଯାଉଛି, ଆଜ୍ଞା। ନିଜ ଘର କଥା ତ। ଆରେ ଶମ୍ଭୁ, ହଁ। ରେ ଶମ୍ଭୁ, ଏ ଚାକର ଗୁଡ଼ା ଆଜ୍ଞା ହଁ। ଆରେ କୁଆଡ଼େ ପଳେଇଥିଲୁ? ଆପଣ ପରା କହିଥିଲେ ଡାକିଲେ ଆସିବୁ ବୋଲି। ହଉ ହଉ ହଉ, ଏ ବାବୁଙ୍କ ପାଇଁ ଟିକେ ଚାହା ଆଣେ। ଆଣୁଛି ଆଜ୍ଞା। ତତେ ପରା କହିଲି ବାବୁଙ୍କ ପାଇଁ ଚାହା ଆଣେ। ଆଣୁଛି ପରା କହିଲେ ଆଜ୍ଞା। ଅରେ ତତେ ପରା କହିଥିଲି ପଚାରିବୁ ପଚାରିବୁ। ହେରା ବାବୁ ଏ କୋଉ ଚା ପିଇବ? ଏ ଆସମ ଚା ନା ଦାର୍ଜିଲିଂ ଚା ନା କୁଲିକୁତି ଚା? କୋଉ ଚାହା ପିଇବେ ଆଜ୍ଞା? ଟିକେ ଟିକେ ଦାର୍ଜିଲିଂ ଚା ପିଇବା। ଯା ଦାର୍ଜିଲିଂ ଚା ନେଇ ଯା। ଦାର୍ଜିଲିଂ ଚା ଆଣୁଛି। ଆକୁ କୋଉଠୁ ଆଣିଲା ଆଜ୍ଞା? ବୁଝିଲେ ଗୁଣ୍ଡୁଚି ବାବୁ, ଏଥର ବହିକୁ ଆସିବା। ଆଜ୍ଞା ଆପଣ ଯାଇ ଝିଅକୁ ଦେଖି ଆଜ୍ଞା। ତାରିଖଟା ପକ୍କା କରିବେ। ଆଜ୍ଞା ଆଜ୍ଞା ଆଉ ବୁଝିଲେ ଆଜ୍ଞା। ଏ ଦବା ନବା କଥା ହବା ତ। ହେରା ବାବୁ ଚା ଦାର୍ଜିଲିଂ ଚା। ଆଉ ଶମ୍ଭୁ, ଏ ଚା ଥୋଇ ଦେଇକି ବାବୁଙ୍କ ପାଇଁ ଟିକେ ମିଠା ଆଣେ। ହେରା ବାବୁ କୋଉ ମିଠା ଆଣିବି? ଦିଲ୍ଲୀ ମିଠା ନା ବମ୍ବେ ମିଠା ନା କୁଲିକୁତି ମିଠା? କୋଉ ମିଠା ଖାଇବେ ଆଜ୍ଞା? ବାବା ଏ ଟିକେ ମିଶେଇକିରି ଆଣେ, ଟିକେ ମିଶେଇକିରି ଆଣେ ବାବା। ମିଶେଇକି ଆଣୁଛି। ଆଉ ଶମ୍ଭୁ ଟିକେ ମାଆକୁ ଡାକିଦେ। ହେରା ବାବୁ କୋଉ ମାକୁ ଡାକିବି? ଦିଲ୍ଲୀ ମା ନା ବମ୍ବେ ମା ନା କୁଲିକୁତି ମା? ଏ ଆଜ୍ଞା, ଏ ଆପଣଙ୍କର କେଇଟା ସ୍ତ୍ରୀ କି ଆଜ୍ଞା? ହଇରେ ବଗୁଲିଆ କୋଉଠିକାର? ହଇରେ ମିଠା 3 ପ୍ରକାର। ତୋର କେଇଟା ମା? ମିଠା 3 ପ୍ରକାର କହିଥିଲି ନା ମା 3 ପ୍ରକାର କହିଥିଲି? ଯା ଗୋଧି ବୋଉକୁ ଡାକି ଆଣେ। ଆଜ୍ଞା ପକ୍କା ବଗୁଲିଆଟାଏ। ହେରା ଚା 3 ପ୍ରକାର, ମିଠା 3 ପ୍ରକାର, ଆଉ ମା କଣ ଗୋଟିଏ ପ୍ରକାର? ହଉ ମାକୁ ଡାକୁଛି। ବାବୁର ମା, ବାବୁର ମା, ବାବୁର ମା। ଆସ ଆସ ଗୋଧି ବୋଉ ଆସ ଆସ। ଆଜ୍ଞା ମିଠା। ଭଲ ଭଲ ମିଠାଟିଏ ହେଇଛି। ଆଜ୍ଞା କଟକରେ ବନ୍ଧୁ ବାନ୍ଧୁଛୁ। ଆମେ ତ ରହିଲୁ ଗାଁରେ, କେବେ କୁଆଡ଼େ ଗଲୁନି କି କିଛି ଦେଖିଲୁନି। କେଡ଼େ ସହର କେଡ଼େ ବଜାର, ଆଉ ସେଇଠୁ ବୋହୂ ଆଣୁଛୁ ଯେତେବେଳେ ଆମର ଆଜ୍ଞା ଭାଗ୍ୟ। କଟକର ବନ୍ଧୁଟି ଆଜ୍ଞା। ଆଜ୍ଞା ଆଉ ଆମର ତ ଏମିତି ଗୋଟେ ଦବା ନବାର କିଛି କଥା ନାହିଁ। ଏ ତଥାପି ଏ ଆମ ଥାଟକୁ ଚାହିଁ ଏ ଯାହା କିଛି ଗୋଟେ ଦେବେ ଆଉ। ଦେବେ? ଆରେ କଣ ନ ଦେବେ କହୁନାହାନ୍ତି? ଇଏ ସୁନ ଗାଡ଼ିଠୁ ଆରମ୍ଭ କରି ମଟର ଗାଡ଼ି ଯାଏ ଦେବେ। ଏ ପାଦ ମୁଦିଠୁ ଆରମ୍ଭ କରି ମୁଣ୍ଡ ସିନ୍ଥି ଯାଏ ଦେବେ। ଏ ସବୁ ଦେବେ, ସବୁ ଦେବେ। ଆପଣ ମାନେ ଖାଲି ଯାଇ ଝିଅକୁ ଦେଖି ବାସ୍ ତାରିଖଟା ପକ୍କା କରିଦିଅନ୍ତୁ। ମୁଁ ତାହେଲେ ଆସିଲି ଆଜ୍ଞା, ମୁଁ ତାହେଲେ ଆସିଲି। ନମସ୍କାର। ମୁଁ ଚାଲି ଯାଉଥାଇକି, ମୁଁ ଚାଲି ଯାଉଥାଇକି, ମୁଁ ଚାଲି ଯାଉଥାଇକି। ମୁଁ କଣ ଭାବୁଛି, ଏତେ ଆଉ କଣ ଭାବୁଛ? ତମେ ଏ ବେଗ ଧରି ଶୀଘ୍ର ଛତା ଆଉ ବେଗ ଧରି ଶୀଘ୍ର ଝିଅକୁ ଦେଖି ଆସ। ବେଗ ଧର, ଏ ଶୀଘ୍ର ଛତା ଧର, ଆଉ ଯାଇ ଝିଅକୁ ଦେଖି ନେଇ ଆସ। ଆଉ ହଁ, ଯଦି ଝିଅଟା ମନକୁ ପାଇଲା ନା, ତାହେଲେ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ବାହାଘରଟା ଠିକ କରିଦେଇ ଆସ। କଣ ଭାବୁଛ? ହଁ ଯାଅ ଶୀଘ୍ର, ଜୋତା ପିନ୍ଧିକି ଯିବ ଶୀଘ୍ର। ହଉ ଯା ହଉ, ଏତେ ଦିନ ପରେ ଘରେ ଗୋଟେ ପେଁକାଳି ବାଜିବ।
ମୋ ଗୋଧି ବାହା ହବ। ଆହାହା, ଯା ହଉ। हेरा बाबू झील को आगु देखिकी आनी କାହିଁ କ'ଣ ହେଲା କି? ମଉସା ବୋହୂକୁ ଭିତରକୁ ନେଲା ବେଳକୁ ବୋହୂର ମୁଣ୍ଡ ଚାଳରେ ବାଜିଗଲା। ହଁ ହଁ ବୋହୂ ଯାଇକିରି ଭିତରେ ଆଉ ଷୋଳନାକୁ ଷୋଳନା ବାଳ ଝୁଲୁଚି ଚାଳରେ। ଆରେ ଝୁଲିବନି, ଆରେ ସେଇଟା ପରା ନକଲି ବାଳ। ଆରେ ପିଲାକୁ କ'ଣ କି ପିଲା ବେଳେ ଟାଇଫଏଡ୍ ହେଇଯାଇଥିଲା, ଆଉ ସବୁ ବାଳ ଝଡ଼ି ଯାଇଥିଲା। ଆରେ ସେଥିପାଇଁ ପରା ଆମେ ସ୍କୁଟରଟା ଦେଲୁ। ବୁଝିଲ ଭଲ ଲୋକେ ମହାଶୟ। କ'ଣ ହେଲା କି? ଇଏ ଝିଅ କ'ଣ ସେ ଆଖିରେ ହାଟା ମାନେ ଚଷମାଟା କାଢୁନି? କେମିତି କାଢିବ? ଆରେ କେମିତି କାଢିବ? ଗୋଟେ ଆଖି ପରା କଣା। ଆରେ ପିଲାବେଳେ କ'ଣ କି ତାକୁ ବସନ୍ତ ହେଇଥିଲା ତ, ଗୋଟେ ଆଖି ଫୁଟି ଯାଇଛି। ଆରେ ସେଇଥିପାଇଁ ପରା ଆମେ କଲର ଟିଭିଟା ଦେଲୁ। ହଇଓ ଭଦ୍ରଲୋକି, ହଁ। ଆରେ ଇଏ ସେଇ ଝିଅଟି ସେଦିନ ସେ ଯୋଉ ମନ୍ଦିରକୁ ଥାଳି ଧରି ଯାଉଥିଲା। ଆରେ ସେ ଝିଅ ନୁହଁ, ସେ ଝିଅ ସହିତ ଯୋଉ ଝିଅ ଯାଉଥିଲା ସେ ଝିଅ ନା ଆଉ। ଆରେ ସେ ଝିଅ ହେଇଥିଲେ ତମେ ତମକୁ ଏତେ ଯୌତୁକ କେମିତି ଦେଇଥାନ୍ତୁ ମ? ମଲା ମଲା ମଲା। ହଇଓ ମୋ ପୁଅ କ'ଣ କୋଉ ଅଯୋଗ୍ୟ କି? କୋଉ ଗୋଝିଅ ପୁତ୍ର? କୋଉ ଗୋଝିଅ ପୁତ୍ର ତୁମର? କହିଲ କ'ଣ ନା ସେଟା ଟିମ୍ବର ମର୍ଚାଣ୍ଟ। ଦେଖିଲା ବେଳକୁ ସକାଳୁ ଦାନ୍ତ କାଠି ବିକୁଛି। ସେଟା ଟିମ୍ବର ମର୍ଚାଣ୍ଟ। ଚୁପ୍ ରୁହ, ଚୁପ୍ ରୁହ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମ ଝିଅକୁ ଅବିକା ଅବିକା ଏଠୁ ନେଇଯାଅ। ନେଇଯାଅ ନେଇଯାଅ ନେଇଯାଅ? କ'ଣ କହିଲ ନେଇଯାଅ? ଆରେ ତମେ ଇଏ କ'ଣ ଢିଙ୍କିକୁ କାଠ ଭାବିଛ? ତମକୁ କଟକ ନେଇଯିବି, କଟକ ନାଲି କୋଠା ଦେଖେଇଦେବି, ତମ ନାଁରେ କେସ୍ କରି ସବୁ ତମ ସମ୍ପତ୍ତି ନେଇଯିବି। ଆରେ କ'ଣ ଭାବିଲ କି? କ'ଣ ଭାବିଲ କି? ଏ ଝିଅକୁ ନେଇଯାଅ, ଝିଅକୁ ନେଇଯାଅ। ମୁଁ ଚାଲିଯାଉ ଥାଇକି, ମୁଁ ଚାଲିଯାଉ ଥାଇକି, ମୁଁ ଚାଲିଯାଉ ଥାଇକି। ଇଏ ବି ପଳେଇଲା। କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା? ଆରେ ମୁଁ କହୁଥିଲି ନା ରାହୁ କେତୁ କଥା। ଆରେ ମୁଦ୍ରାଟିଏ ଦେଇ ଗ୍ରହ ଶାନ୍ତିଟା କରେଇ ଦେଇଥିଲେ କ'ଣ ସରିଯାଇଥାନ୍ତା? ଦେଖରେ କି ଇଏ ମଉସା ଆଉ ମାଉସୀ ଯୌତୁକ ପଛରେ ପଡ଼ିଲେ। ପୁଣି ଥରେ ଏ ଗୋଧିଙ୍କ ମୁହଁ ସେ ଖରା ଦିନିଆ ଜହ୍ନି ଭଳିଆ ଦେଖାଯିବ। ମଉସା ତମେ ଏଥର ସମ୍ଭାଳ, ଆମେ ଚାଲିଲୁ। हेरा बाबू मो पाई से बहु कटकी आनी खोजनी। ए गोटे बालेश्वरिया झील ना ढेंकानालिया झील ना कलाहांडिया झील हेले भी चलिब। पूजा टी माँ को कहीदे, बाबुरी माँ, बाबुरी माँ।
गोदी गोदी एकी कल पिताश्री छंदी देल रूपश्री हेली मु बाबाजी देखी घर छाड़ी जाऊची मु संसार न करी कहीं पाई देल ठकी है बापा टंका सोना धन देखी मते कल आड़ह आखी मन भांगी टिकी टिकी बापा मते देल बिकी एके अपसरी हेला मोहर स्त्री सभिए देल हे ठकी बापा गोदी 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 जान गोदी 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 As you can see, I don't think they need any introduction, but just doing the formalities for now. So the cast members are Godhi Kamal Panda, Sankara Chakradhara Kara, Paru Monabe Berta, Gosei Niranjan Tripathi, Gunduchi Mahapatre, Manoj Sahu, Godhi Bau, Mita Tripathi, Shambhu, Manoj Joshi, Khonna, Subhashis Patnaik, କୁଆଡ଼େ ଗଲା Bhallaloki, Dilip Praraj, Direction, Dilip Praraj, Music, Dilip Acharya. Let's call them. Dilip, show yourself. Makeup, Namita Praraj. Stage manager, Pragya Panda. Media and flyer, Vikash Panda. विकास ବହୁ ସରିତା ବହୁତ Ao. ସରିତା Last but not the least, debuting Nua Bou, Sarita Jagajita. Bohu Katakyani, well done, guys. Good to see you.